ମନକୁ ସବୁବେଳେ ନକାରାତ୍ମକ ଚିନ୍ତା ଆସୁଛି କି? ରାତିରେ ହେଉ କିମ୍ବା ଦିନରେ ଖରାପ କଥା ମନକୁ ଆସୁଛି କି? ଏହାକୁ ଦୂର କରିବା ପାଇଁ ଚାହୁଁଛନ୍ତି କି? ତେବେ ବଡ଼ କଥା ହେଲା ନକାରାତ୍ମକ ଚିନ୍ତାକୁ ଯଥାଶୀଘ୍ର ମନରୁ ହଟାଇବା ଆବଶ୍ୟକ। କାରଣ ଯଦି ନକାରାତ୍ମକ ଚିନ୍ତା ଦୀର୍ଘ ସମୟ ଧରି ମନରେ ରହେ, ତେବେ ଏହା ଆପଣଙ୍କର ଭଲ କାମକୁ ମଧ୍ୟ ଖରାପ କରିପାରେ। ଏମିତି ଦେଖିବାକୁ ଗଲେ ଯେ ନକାରାତ୍ମକ ଚିନ୍ତା ସକାରାତ୍ମକ ଚିନ୍ତା ଅପେକ୍ଷା ଅଧିକ ଅସୁବିଧା କରିଥାଏ, ଯେଉଁ କାରଣରୁ ଦୁନିଆକୁ ଦେଖିବାର ନଜର ମଧ୍ୟ ବଦଳି ଯାଇଥାଏ। ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ନକାରାତ୍ମକ ଚିନ୍ତା ପ୍ରତ୍ୟେକ ବ୍ୟକ୍ତିର କାର୍ଯ୍ୟରେ ବାଧା ସୃଷ୍ଟି କରେ। ସକାରାତ୍ମକ ତୁଳନାରେ ନକାରାତ୍ମକତା ଜଣେ ବ୍ୟକ୍ତିର ହୃଦୟ ଓ ମନ ଉପରେ ପ୍ରାଧାନ୍ୟ ଦେବା ଆରମ୍ଭ କରେ, ଯେଉଁ କାରଣରୁ ବ୍ୟକ୍ତିର ପୁରା ଜୀବନ ନଷ୍ଟ ହୋଇଯାଏ। ତେଣୁ ଯଦି ଆପଣ ନକାରାତ୍ମକତା ଶକ୍ତିରୁ ବାହାରକୁ ଆସିବା ପାଇଁ ଚାହୁଁଛନ୍ତି, ତେବେ କାର୍ଯ୍ୟରୁ ବିରତି ନିଅନ୍ତୁ। ଆପଣଙ୍କ ଚିନ୍ତାଧାରା ବିଷୟରେ ଚିନ୍ତା କରନ୍ତୁ, ଯାହାଦ୍ୱାରା ନକାରାତ୍ମକ ଚିନ୍ତା ନିୟନ୍ତ୍ରିତ ହୋଇପାରିବ, ନକାରାତ୍ମକ ଚିନ୍ତାରୁ ଦୂରେଇ ରହିପାରିବେ। ନକାରାତ୍ମକ ଚିନ୍ତାକୁ ପରିବର୍ତ୍ତନ କରିବାର ସର୍ବୋତ୍ତମ ଉପାୟ ହେଉଛି ଯେକୌଣସି ପରିସ୍ଥିତିରେ ବି ସକାରାତ୍ମକ ଚିନ୍ତା କରିବା ଏବଂ କୌଣସି ସମସ୍ୟାର ମୁକାବିଲା ପାଇଁ ମନକୁ ଶାନ୍ତ ରଖିବା ଆବଶ୍ୟକ। ଉଦାହରଣ ସ୍ୱରୂପ, ଯଦି କେହି ଆପଣଙ୍କର ଫୋନ୍ ଉଠାଉନାହାନ୍ତି, ତେବେ ତାହା ବିଷୟରେ ନକାରାତ୍ମକ ଚିନ୍ତା କରନ୍ତୁ ନାହିଁ। କିଏ ଜାଣେ, କେହି ବ୍ୟସ୍ତ ବି ଥାଇପାରେ। ଆପଣଙ୍କ ମନକୁ ଯଦି ସର୍ବଦା ନକାରାତ୍ମକ ଚିନ୍ତା ଆସୁଛି, ତେବେ ସକାଳୁ ଉଠି ଯୋଗ କରନ୍ତୁ। ଏହା ସହିତ ଆପଣ ଜିମ୍ ମଧ୍ୟ ଯାଇପାରିବେ କିମ୍ବା ଘରେ ବି ଅଭ୍ୟାସ କରିପାରିବେ। ସକାଳୁ ସକାଳୁ ଖୋଲା ପଡ଼ିଆରେ ସୂର୍ଯ୍ୟକିରଣ ଆସୁଥିବା ସ୍ଥାନରେ କିଛି ସମୟ ଧ୍ୟାନ କରନ୍ତୁ। ଯଦି ମନରେ ନକାରାତ୍ମକ ଚିନ୍ତା ଆସୁଛି, ତେବେ ଆପଣ ଭାବିବା ପରିବର୍ତ୍ତେ ଆପଣଙ୍କ ଚିନ୍ତାଧାରା ଲେଖିବାରେ ଅଭ୍ୟାସ କରିବା ଉଚିତ, ଯାହାଫଳରେ ଆପଣ ସହଜରେ ନକାରାତ୍ମକ ଚିନ୍ତାରୁ ଦୂରେଇ ରହିପାରିବେ। ନିଜକୁ ବ୍ୟସ୍ତ ରଖନ୍ତୁ। ଦିନସାରା ଗୋଟିଏ ଭଲ କାମ କରିବା ପାଇଁ ସ୍ଥିର କରନ୍ତୁ। ଏହାଦ୍ୱାରା ଆପଣଙ୍କ ମନକୁ କେବେ ବି ନକାରାତ୍ମକ ଚିନ୍ତା ଆସିବ ନାହିଁ, ବରଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯାହା ଆପଣଙ୍କର ଦକ୍ଷତା ବୃଦ୍ଧି ପାଇଁ କାର୍ଯ୍ୟକାରୀ ହେବ।